ଜାଲ ବିଛାଇଥିବା ବେଳେ ପ୍ରଶାସନ ସବୁ ଜାଣି ଚୁପ ବସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ କୁଚିଣ୍ଡା ଉପଖଣ୍ଡରେ କିଛି ମଣ୍ଡିରେ ଧାନ କିଣାରେ ପ୍ରଥମ ଦିନ ନୁହେଁ ଅବ୍ୟବସ୍ଥା ଲାଗି ରହିଛି। ଗତ ଏକ ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି, ମାତ୍ର ଏଥିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ମଣ୍ଡିକୁ ଧାନ ଆଣୁଛନ୍ତି ଚାଷୀ, ହେଲେ ତାହା ବିକ୍ରି ହୋଇପାରୁନାହିଁ। ଚାଷୀ ନିଜର ଧାନ ଧରି ମଣ୍ଡିକୁ ଆସିଛନ୍ତି, ମାତ୍ର ମିଲର୍ସଙ୍କ ନାଲି ଆଖି ଯୋଗୁଁ ଧାନ ବିକ୍ରି କରିବାରେ ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଚାଷୀ। ମିଲର୍ସ ମାନେ ଚାଷୀଙ୍କ ଧାନ 7-8 କେଜି କଟନୀ କହୁଥିବା ବେଳେ ଚାଷୀ କଟନୀ କରି ଧାନ ଦେବାକୁ ନାରାଜ, ଫଳରେ ମିଲର୍ସ ଧାନ କ୍ରୟ ନ କରି ଫେରି ଯାଉଥିବା ବେଳେ ଚାଷୀମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ସେହିପରି କିଛି ସ୍ଥାନରେ ଚାଷୀ ମଣ୍ଡିକୁ ଧାନ ଆଣି ଚକି ବସିଛି, ମାତ୍ର ଟୋକନ ଅବଧି ସରିଯାଇଥିବାରୁ କିପରି ଧାନ ବିକ୍ରି ହେବ ତାକୁ ନେଇ ଆଶା ଆଶଙ୍କାରେ ଚାଷୀ। ଧାନ ଯଦି ବିକିନି ପାରିଲୁ ତ ଆମେ ଆଜ କେତେ ଦୁଃଖ ନେ ଆମେ ଚଲ୍ମୁଟା, ସେଟା ସେ କଥା ଆମକର ସରକାର ଜାଣବାର କଥା, ଆମେ ଚାଷୀମାନଙ୍କର ଦୁଃଖଟାକେ ସେ ଜାଣବାର କଥା। ତ ସେ ଆଜ ଯାକର ତାର ମାନେ ଆମର ଧାନଟାକେ ସେମାନେ ଆଜ ନେଇ ନିହା ପାର, ତ ଆମେ ଚଲ୍ମୁ କେନ୍ତା କିରି ଧାନ ବିକ୍ରି ହେଇପାରବା ନି ପାର। ବର୍ଷା ହେଲେ ଫେର ଭିଜିଗଲେ ଧାନ ସବୁ ନଷ୍ଟ ହେଇଯିବା ନା, ଏ ଧାନ ସବୁ ମୂଷା ଖାଇଲେ ଗଜା ହେଇକିରି ନେଲେ ନି ମାର୍କେଟ ଘରକେ ନେଇଗଲେ ପଛେ ଟୁକନ ବି ଲେପ୍ସ ହେଇଗଲା। ଏଖେନ ବହୁତ ଚିନ୍ତା, ଧାନ ବିକ୍ରି ହେଲେ ବହୁତ ଚିନ୍ତା, ବର୍ଷା ହେଇଗଲେ ଧାନ ନିଅନ୍ତିନି ଫେର ଭିଜିଯିବା। ଧାନ କିଣା ବିକାରେ ଅନିୟମିତତା, ଧାନ କ୍ରୟ ନୀତିକୁ ବେଖାତିର କରି କୁଚିଣ୍ଡା ଉପଖଣ୍ଡରେ ଧାନ କିଣା ଚାଲିଥିବାରୁ ଏହିସବୁ ଅସୁବିଧା ଦେଖାଦେଉଥିବା ଅଭିଯୋଗ ହୋଇଛି। ହେଲେ ସ୍ଥାନୀୟ ପ୍ରଶାସନ ନୀରବ ରହିବା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଗତ ବର୍ଷ ପ୍ରଶାସନ ପକ୍ଷରୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଚଳିତ ବର୍ଷ ତାହା କରାଯାଇନଥିବାରୁ ଧାନ କିଣାରେ ବ୍ୟାପକ ଅସୁବିଧା ହେଉଥିବା ପ୍ରକାଶ କରିଛନ୍ତି ଚାଷୀ ନେତା। ସରକାର ଇମନକେ ଦରମା ଦେଇକରି ଯେନ୍ ରଖିଛନ୍, କିଛି ଲାଭ ନିନ, ଇରା କିଛି କାଁ ଭେଲୁ ହିଁ ନିନ, ଭେଲୁ ହିଁ ନିନ, ବରଂ ହେ ମିଲ୍ ବାଲେ ଆସିକିରି ଇନେ ଆସିକିରି ଘିନ୍ ବେଲେ ପଟେ ପୁଟା କରି ନେବେ, ହେଲେ ଆମେ ଚାଷୀମାନେ ଶାନ୍ତି ନେ ରହେମୁ, ଆଉ ଇ ପ୍ରଶାସନ ଘିନ୍ବା ଆଉ ଆମେ ବିକ୍ମୁ ଇଟା ଆମେ ଆଶା ନି କରି। ସେ ମିଲର୍ ଗୁଟକ ସାଙ୍ଗେ ଯଦି ଆମେ କଥାବାର୍ତ୍ତା କରିକିରି ଯଦି ଦେଇପାରମୁ ହେଲେ ତ ପାରମୁ, ଆଉ ଇ ଯେନ୍ ମଣ୍ଡି ଫଣ୍ଡି ଖୋଲିକିରି ଯେନ୍ ଇଏ କରୁଛନ୍, ଏନ୍ତା ହିସାବରେ ଆମେ ଏସବୁ ବି ଧାନ ବିକି ନେଇ ପାରିମୁ। ଗଲା ବର୍ଷ ତ ନେଇ ବିକିଥିଲୁ, ତାର୍ପରେ ଇ ଟୋକନ୍ ସମସ୍ୟା ଗୁଟେ ରହୁଛି, ଟୋକନ୍ ସମସ୍ୟା ମାସେ କି 15 ଦିନ ରହୁଛି, ତାର୍ପରେ ଉଡ଼ିଯାଉଛି। ଯଦି ଆମର ଇଟା 3ଟା ପାଲି ଏନ୍ତା ଉଡ଼ିଗଲାନ, ଧାନ ଦେଇନି ପାର୍ବାର ଆମର ଟୋକନ୍ ମାନେ ଉଡ଼ିଯିବା, ତେଣୁ ଆମେ କାଣା କରିବୁ ଯେ ସେ ଚିନ୍ତାରେ ବହୁତ ଦୁଃଖିତରେ ଅଛୁ। ବିଗତ ବର୍ଷ ଚାଷୀ ଧାନ ବିକ୍ରି କରିପାରିନଥିବା ବେଳେ ଚଳିତ ବର୍ଷ ବିକ୍ରି ନେଇ ଆଶାବାଦୀ ବସିଥିଲା ଚାଷୀ, ହେଲେ କଟନୀ ଛଟନୀ ଯୋଗୁଁ ଚାଷୀର ପିଠିରେ ଲାତ ସଦୃଶ ହୋଇଛି। ଆଗକୁ ଯଦି ଧାନ ବିକ୍ରି ସ୍ୱାଭାବିକ ନ ହୁଏ, ଶେଷରେ ଚାଷୀ ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେବ। ସମ୍ବଲପୁର କୁଚିଣ୍ଡାରୁ ସମରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।